କରୋନାର ମୁକାବିଲା ପାଇଁ ଚାରିଆଡ଼େ ପ୍ରସ୍ତୁତି ଜୋରଦାର। କରୋନା ଆଶଙ୍କା ଏଡାଇବା ପାଇଁ ଗଞ୍ଜାମ ଜିଲ୍ଲାରେ 144 ଧାରା ଜାରି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ 144 ଧାରା ଜାରି କରାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଦେଇଛନ୍ତି। ସରକାରୀ କର୍ମଚାରୀମାନଙ୍କୁ ହେଡକ୍ୱାର୍ଟରରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ 144 ଧାରା ବଳବତ୍ତର ରହିବ। ତେବେ ଜରୁରୀକାଳୀନ ସ୍ଥିତିରେ ଏହା ଲାଗୁ ହେବ ନାହିଁ। ସ୍ୱାସ୍ଥ୍ୟ ଶିକ୍ଷା ପରୀକ୍ଷା ପାଇଁ ଏହା ଲାଗୁ ହେବ ନାହିଁ। ଗୋଟେପଟେ ଗଞ୍ଜାମ ଜିଲ୍ଲାରେ 144 ଧାରା ଜାରି ରହିଛି, ତ ଯାଜପୁର ଜିଲ୍ଲାରେ ମଧ୍ୟ 144 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ଧାର୍ମିକ ସମାବେଶ ଉପରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାପାଳ ରୋକ ଲଗାଇଛନ୍ତି। ଏହାସହ 21 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହାବାରୁଣୀ ସ୍ନାନକୁ ରଦ୍ଦ କରିଛି ପ୍ରଶାସନ। ଏହାଛଡ଼ା ବିରଜା ମନ୍ଦିରକୁ ଆସୁଥିବା ସମସ୍ତ ବାହାର ରାଜ୍ୟର ପର୍ଯ୍ୟଟକ ଆସୁଥିବା ଗାଡ଼ିକୁ କୁଆଖିଆଠାରୁ ଫେରାଇ ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲାର ସମଗ୍ର ସ୍ଥାନରେ ଏହି 144 ଧାରା ବଳବତ୍ତର ରହିବ ବୋଲି ଜଣାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତି ବିଶେଷ